ମୋ ନାତିକୁ ଭଲ କରିଦିଅନ୍ତୁ ଭଗବାନ, ମୁଁ ହାତ ଯୋଡୁଛି, କାନ୍ଦି କାନ୍ଦି ଆକୁଳ ହୋଇ କହୁଛି ଜଣେ ଜେଜେମା। ଆଉ ଭଉଣୀ କହୁଛି, ମୋ ଭାଇକୁ ଭଲ କରିଦିଅନ୍ତୁ। ବାପା ମା ଛୁଇଣ୍ଡ ରୋଜଗାରିଆ ବଡ଼ ପୁଅ ଉପରେ ଭାଇ ଭଉଣୀ ତିନି ଜଣ ଓ ଜଣେ ବୃଦ୍ଧା ଜେଜେମା ନିର୍ଭର କରୁଥିବା ଏକ ପରିବାର ରହିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଚଙ୍ଗ ଥାନା କଙ୍କଡ଼ାହାଡ଼ ଅନ୍ତର୍ଗତ ବାମା ପଞ୍ଚାୟତ କୀର୍ତ୍ତନପୁର ଗ୍ରାମରେ। ପରିବାର ବାପା ଦିବାକର ସିଂହ, ମାତା କାମିନ ସିଂହ ଦୁହେଁ ଆରପାରିକୁ ଚାଲିଯିବା ପରେ ପୁଅ ଗୋବିନ୍ଦ ଚନ୍ଦ୍ର ସିଂହ ବୟସ 23 ବର୍ଷ ଉପରେ ପରିବାର ମୁଣ୍ଡ ଉପରେ ଲଳିତା ବିଡ଼ା ଭଳି ଦାୟିତ୍ୱଭାର ଲଦି ହୋଇଗଲା। ପରିବାରରେ ଏକାକୀ ଗୋବିନ୍ଦ ରୋଜଗାରିଆକ୍ଷମ ହୋଇଥିବାରୁ ଆଜି ଏହି ଅସହ୍ୟ ପରିବାରଠାରୁ ଭଗବାନ ତାଙ୍କ ପାଇଁ ଆହୁରି ଜଟିଳ କଷାଘାତ ଦେଇଛନ୍ତି। ଆଜିକୁ 2 ବର୍ଷ ଧରି ଗୋବିନ୍ଦଙ୍କ ଦେହରେ ରୋଗର ଲକ୍ଷଣ ଦେଖାଦେବାରୁ ପରିବାର ପାଇଁ ଚିନ୍ତାର କାରଣ ପାଲଟିଯାଇଛନ୍ତି। କିଡ଼ନୀ ରୋଗର ଲକ୍ଷଣ ଦେଖାଦେବାରୁ ଅର୍ଥ ସାଜିଛି ବାଧକ। ଅର୍ଥ ଅଭାବରୁ ନିଜେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗୋଟିଏ ପଟେ ପରିବାର ଚଳିବା ଓ ଅନ୍ୟପଟେ ଏହି ରୋଗ ଦାଉରୁ ମୁକ୍ତି ପାଇବା, ଏପଟେ ପରିବାରରେ ନିର୍ଭର କରୁଥିବା ବୃଦ୍ଧା ଜେଜେମା ଭର୍ତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ବୟସ ଅତିବାହିତ ହୋଇଥିଲେ ମଧ୍ୟ ଏହି ବୃଦ୍ଧା ଜେଜେମା ପ୍ରତି ପଞ୍ଚାୟତ ଜନପ୍ରତିନିଧି ଦୃଷ୍ଟି ପଡ଼ୁଛି ନା ପ୍ରଶାସନ ଦୃଷ୍ଟି ପଡ଼ୁଛି। ଏପରି ସ୍ଥଳେ ଏହି ପରିବାରରେ ବଡ଼ ବଡ଼ ଭାଇ ଭଉଣୀ ସାଙ୍ଗକୁ ଜେଜେମା କିପରି ଏହି ପରିବାର ଅନଟନ ମଧ୍ୟରେ କେମିତି ବଞ୍ଚିବେ ତାହା ଗୋବିନ୍ଦଙ୍କ ଆଖିରୁ ନିଦ ହଜାଇ ଦେଇଛି। ନିଜ ରୋଗ ଦାଉରୁ ରକ୍ଷା ପାଇବା, ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗୋବିନ୍ଦ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ ଲୋଡ଼ୁଛନ୍ତି। ସିଂହର କୀର୍ତ୍ତନପୁର ଭାଇଙ୍କର 2 ବର୍ଷ ହେଲାଣି କିଡ଼ନୀ ଇନଫେକ୍ସନ୍ ହୋଇଛି। ଘରେ 4-5 ଭଉଣୀ ଅଛୁ, ଆଉ ବୁଢ଼ୀ ମା ଅଛନ୍ତି, ଆଉ ଭାଇଙ୍କର 2 ବର୍ଷ ହେଲାଣି କିଡ଼ନୀ ଇନଫେକ୍ସନ୍। ପଇସା ପତ୍ର ଧାର ଉଧାର କରିକି ଭାଇଙ୍କୁ ମେଡ଼ିକାଲ ନେଉଛୁ। ସକାଳୁ 6ଟାରୁ କାମ କରିକି 8:30 ସୁଦ୍ଧା ଆସିକି ଘରେ ରୋଷେଇବାସ କରି ଖାଇଦେଇକି 9:00-9:30 କଲେଜ୍ ଯାଉଛି। କାମ ଧନ୍ଦା କରିକି କିଛି ପଇସା କଲେଜରେ ଦେଉଛି, ଅଧା ଭାଇ ଦେଉଛନ୍ତି। ହାତ ଯୋଡ଼ିକି ଅନୁରୋଧ କରୁଛି ଏତିକି କି ମୋ ଭାଇଙ୍କୁ କିଛି ଅର୍ଥସହାୟ କଲେ ଆମେ ଖୁସି ହୁଅନ୍ତୁ। ନାତି ନାଗେ ଧାର କରିକରି କେତେ ବହୁତ ପଇସା କରିଛି, ଆଉ ଯେଉଁ ଏଠୁ ଏଠୁ ଧାର କରିଛି ମୋ ନାତିକି କେମିତି ଭଲ ହେଉ ବୋଲି ଆଉ ଚିନ୍ତା କରୁଛି। ଆଉ ଆମେ କେମିତି ଚଳୁଛି ଏଇ ମୋ ନାତି ନାତୁଣୀମାନଙ୍କୁ ଆଣିକରି ଏଠୁ ଏଠୁ ଧାର ଉଦ୍ଧାର କରିକି ଚଳୁଛି, ଆଉ ମୋ ନାତି କେମିତି ଭଲ ହୋଇଯାଉ। ଆଉ 5 ବର୍ଷ ହେଲାଣି ଆଉ ମରିଯାଇ ନଷ୍ଟ ହୋଇଯାଇଛି ତା ମା ବାପା। ମୋ ନାତିମାନଙ୍କୁ ଯଦି ଭଲ କରିଦେଲେ ଆମେ ସରକାର କରୁଛି। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ବିରଞ୍ଜି ସାହୁଙ୍କ ରିପୋର୍ଟ, ସକାଳ ଖବର।